ଜଏନ୍ କରିଗଲେ ପୁଣି ଗୋଟେ ଗୋଟେ ଇସ୍ତଫା ଦେଲେ ସନ୍ଧ୍ୟାରେ ପୁଣି ଫେରିଲେ ଆପଣ ଇସ୍ତଫା ଭାଇ ଇସ୍ତଫା ଦେବାର କାରଣ କ'ଣ ଥିଲା କହିଲି ପରେ କହିଲି ଆମ ନିର୍ବାଚନୀ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଅନେକ ତ୍ରୁଟି ରହୁଥିଲା ଯେଉଁଟାକି ମୁଁ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ କରୁଥିଲି କହୁଥିଲି ନିର୍ବାଚନରେ ଜିଲ୍ଲା ସଭାପତି ଆମର ବ୍ଲକ ସଭାପତି ଟାଉନ ସଭାପତିମାନଙ୍କ ଭିତରେ କୋଡିନେସନ୍ ରହୁନଥିଲା ବିଭିନ୍ନ ସମୟରେ ଆମର ଅନେକ ତ୍ରୁଟି ଗୁଡ଼ାକ ରହୁଥିଲା ଯେଉଁଟାକି ମୁଁ ବିଭିନ୍ନ ସମୟରେ ମୋର ଅଭିଯୋଗ କରୁଥିଲି ଆପତ୍ତି କରୁଥିଲି କିନ୍ତୁ ସେଥିପ୍ରତି ଯେତେବେଳେ ତାର ପୁନରାବୃତ୍ତି ହେଉଥିଲା ବାଧ୍ୟ ହୋଇକରି ମୁଁ ଟିକେ ଅନ୍ଧବିଶ୍ୱାସ ହେଇକରି ଆଜି ମୁଁ ଇସ୍ତଫା ଦେଇଥିଲି କିନ୍ତୁ ପରବର୍ତ୍ତୀ ସମୟରେ ଆମର ରାଜ୍ୟ ସଭାପତି ଶରଦ ପଟ୍ଟନାୟକ ସେ ନିଜେ ମୋର ଘରକେ ଯାଇକରି ଯେହେତୁ କି ଆମର ତାଙ୍କ ସହ ମୋର ପାରିବାରିକ ସମ୍ପର୍କ ବହୁତ ବ୍ୟକ୍ତିଗତ ସମ୍ପର୍କ ସେ ଘରକୁ ଯାଇକରି ମୋତେ ସବୁ ବିଷୟରେ ମୋର ଶୁଣିଲେ ମୋତେ ଗୋଟେ କଥାବାର୍ତ୍ତା ହେଲା ପରେ ସବୁ ଶୁଣିଲା ପରେ ମୋତେ ପ୍ରତିଶ୍ରୁତି ଦେଲେ ଯେ ପ୍ରକୃତଟା ଏଭଳି ତାମାନେ ଅନିୟମତା ନିର୍ବାଚନରେ ହେବା କଥା ନୁହଁ ସେ ମୋତେ ଅଭୟ ପ୍ରତିଶ୍ରୁତି ଦେଲା ପରେ ମୁଁ ତାଙ୍କୁ କହିଲି ତାପରେ ମୋତେ ସେ କହିଲେ ଯେ ନାଇଁ ତୁ ଯେଉଁଭଳି ଭାବରେ ସଭାପତି ଥିଲୁ ସେହି ସଭାପତି ତୁ ଇଏ କର କଣ୍ଟିନ୍ୟୁ କର ମୁଁ ତାଙ୍କୁ କହିଥିଲି ଯେ ମୁଁ ସଭାପତିରୁ ଇସ୍ତଫା ଦେଇଛି କିନ୍ତୁ ଦଳରେ ଏବେ ବି ଅଛି ଦୀର୍ଘ 40 ବର୍ଷ ହେଲା ମୁଁ କଂଗ୍ରେସ ଦଳରେ କାମ କରିଛି ମୁଁ ଛାତ୍ର ଜୀବନରୁ ଛାତ୍ର କଂଗ୍ରେସ ସଭାପତି ଯୁବ କଂଗ୍ରେସ ସଭାପତି ତାପରେ ଆଜି ମୁଁ ଜିଲ୍ଲା କଂଗ୍ରେସ ସଭାପତି ଅଛି ତେଣୁ ସେ ଦଳକୁ ମୁଁ ଛାଡ଼ିନି ଦଳର ସଭାପତି ପଦରୁ ଯାଇଥିଲି ଯେହେତୁ ମୋତେ ନିଜକୁ ଟିକେ ଅନ୍ଧବିଶ୍ୱାସ ଲାଗିଲା ତେଣୁ ସେ ମୋତେ ଯେତେବେଳେ ଅଭୟ ପ୍ରତିଶ୍ରୁତି ଦେଲେ ମୁଁ ତାଙ୍କର କଥାରେ ପୁଣି ମୋ ଇସ୍ତଫା ପତ୍ର ପ୍ରତ୍ୟାହାର କରିନେଲି ଘୋଷଣା ହେବାର ପାଖାପାଖି 20 ଦିନ ହେଲା ନିର୍ବାଚନ ଘୋଷଣା କିନ୍ତୁ ଆଜି କ'ଣ ହେଲା ଇସ୍ତଫା ଦେଲେ 3 ଘଣ୍ଟା ଭିତରେ କ'ଣ ସମାଧାନ ହେଲା ଏତେ ଦିନ ହେଲା ସମାଧାନ ହେଲା ମୋତେ ସେ ପ୍ରତିଶ୍ରୁତି ମିଳିଲା ମୁଁ ଦେଖିଲି ଯେତେବେଳେ ମୋତେ ବାରମ୍ବାର ମୁଁ ତାଙ୍କୁ ସେଇ କଥାଟା ତ ସେଇଥିପାଇଁ ତ ମୁଁ ଇସ୍ତଫା ଦେଇଥିଲି ଯେଉଁଟା ହେଉନଥିଲା ଯେଉଁ ଆପଣ ଆରେ ସଭାପତି ଚାହିଁଲେ ଦଳର ସେପଟେ ଦଳପତି ସଭାପତି ଘର କଥା ସବୁ କଥା ତ ପ୍ରେସ୍ ଆଗରେ କହି ହେବନି କିନ୍ତୁ ମୁଁ ଆପଣଙ୍କୁ କହିଲି ନିର୍ବାଚନରେ ଆମର ତ୍ରୁଟି ରହୁଥିଲା ସବୁଠୁ ଭଲ କ୍ୱେଶ୍ଚନ ଆପଣ କଲେ ସେଥିପାଇଁ ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି ଆପଣ ଜାଣିବା କଥା ଆପଣ ବୋଧେ ଅଶୋକ ମିଶ୍ରକୁ ଜାଣିନାହାନ୍ତି ଯୁବ କଂଗ୍ରେସ ପିଲା ଅଶୋକ ମିଶ୍ର ଗୋଟେ ବହୁତ ସ୍ୱାଭିମାନୀ ଯୁବକ ସେ ଗୋଟିଏ ଲୋକ ଝାରସୁଗୁଡ଼ାରେ ଆପଣଙ୍କୁ କହିଦେଉଛି ଆଜି ଲେଖି ରଖନ୍ତୁ ଆପଣ ଅନ୍ ରେକର୍ଡ଼ ସମସ୍ତେ ବିକ୍ରି ହେଇଯିବେ ଅଶୋକ ମିଶ୍ର ବିକ୍ରି ହେବନି ଅଶୋକ ମିଶ୍ରକୁ କିଣିବାର ଲୋକ ଆପଣଙ୍କର ବିଜେପି ଦଳରେ ନାହାନ୍ତି ବୁଝିଲେ ଆଉ ଅଶୋକ ମିଶ୍ର ଛାତ୍ର ଜୀବନରୁ ରାଜନୀତି କରିଛି ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଝାରସୁଗୁଡ଼ା ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲାର ଯୁବ କଂଗ୍ରେସ ସଭାପତି ତାପରେ ସାଧାରଣ ସମ୍ପାଦକ ଝାରସୁଗୁଡ଼ା ଜିଲ୍ଲା ତାପରେ ଆଜି ଜିଲ୍ଲା ସଭାପତି ଭାବରେ ମୁଁ ବସିଛି ମୋର 38-40 ବର୍ଷର ରାଜନୀତି ଜୀବନ ମୁଁ 2 ଟଙ୍କା ନା 4 ଟଙ୍କାରେ ବିକ୍ରି କରିଦେଲି ଅଶୋକ ମିଶ୍ର ସେମିତି ଲୋକ ନୁହେଁ ଯେଉଁମାନେ ବି ପ୍ରଚାର କରୁଛନ୍ତି ଯେଉଁମାନେ ବି ପ୍ରଚାର କରୁଛନ୍ତି ସେମାନେ ଅଶୋକ ମିଶ୍ରକୁ ଚିହ୍ନି ନାହାନ୍ତି ଆପଣ ସେଇଟା ମୋତେ ତ ସାଧୁବାଦ ଦେବା କଥା ମୁଁ ଖୋଲା ଖୋଲି ଆପଣଙ୍କ ସାମ୍ନାରେ କହୁଛି ଯେ ଅନିୟମତା ଥିଲା ମୁଁ ତ ସ୍ୱୀକାର କରୁଛି ଆପଣ କେମିତି ନିର୍ବାଚନ ପରିଚାଳନା କରିବେ ଯେହେତୁ ତ୍ରୁଟି ଥିଲା ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି ଆପଣ ହେଉଛନ୍ତି ଜିଲ୍ଲା ସଭାପତି ବର୍ତ୍ତମାନ ଜିଲ୍ଲା ସଭାପତି ଇସ୍ତଫା ଦେଉଛନ୍ତି ଅସୁବିଧାରେ ପଡିବେ କିଛି ରାଜ୍ୟ ସଭାପତି ସାଙ୍ଗରେ ଜିଲ୍ଲା ସଭାପତି ବସିକି ଆଲୋଚନା କଲା ପରେ ସବୁ ଜିନିଷ ସଫା ସାପ ହେଇଗଲା ସମାଧାନ ହେଇଗଲା ସେଥିରେ ତ୍ରୁଟି କୋଉଠି ଆସିବ ଜିଲ୍ଲା ସଭାପତି ହିସାବରେ ଚର୍ଚ୍ଚା ଚାଲିଥିଲା କଂଗ୍ରେସରେ କି ଆପଣ ଅଶୋକ ମିଶ୍ର ବି ମହେନ୍ଦ୍ର ନାୟକ ବି ସେ ଟିକଟର ଆଶା ହେଇଥିଲେ ଯେହେତୁ ଟିକଟ ମିଳିନଥିଲା ମହେନ୍ଦ୍ର ନାୟକ କିଛି ଦିନ ଆଗରୁ ସେ ଯେଉଁମାନେ କହୁଛନ୍ତି ସେମାନଙ୍କର ଝାରସୁଗୁଡ଼ା ରାଜନୀତି ମାନଚିତ୍ର ଭିତରେ ବି କିଛି ଜ୍ଞାନ ନାହିଁ କି ଝାରସୁଗୁଡ଼ା
ରାଜନୀତି ବିଷୟରେ ତାଙ୍କର କୌଣସି ଅଭିଜ୍ଞତା ନାହିଁ। ଦଳ ଭିତରେ ରହିକି ଦଳ ଭିତରେ ରହିକି ସେ ବିଷୟରେ ଆଲୋଚନା ହଉଥିଲା। ନିର୍ବାଚନରେ ପଦମପୁରରେ ଯୋଉ ନିର୍ବାଚନ ହେଲା ସେଥିରେ ସେଇ ଦଳୀୟ ତ୍ରୁଟିଟା ଥିଲା କି ଯାହା ପାଇଁ ସେଟା ସେ ଆମର ଯୋଉ ଇନକ୍ୱାରି କମିଟି ଯାଇଥିଲେ ସେମାନେ ଜାଣିବେ। ଆଜ୍ଞା ଯେହେତୁ ଆପଣ ନିଜେ ବହୁତ ସ୍ୱୀକାର କରିଛନ୍ତି ଯେତେ ପ୍ରଚାର ଯାଇଥିଲେ କ୍ୟାମ୍ପେନିଂ ଆମେ ସେ ଜାଗାରେ ଶୁଣିବି ଏଇ ସବୁ ଆପଣ ଚର୍ଚ୍ଚା ଚାଲୁଥିଲା ଏଇ ସବୁ ମୁଦ୍ଦାକୁ ନେଇକି ପୁଣି ଫେର କ'ଣ ରହିଛି ଯେ ଏଇ ମୁଦ୍ଦାକୁ ଆପଣ ନୂଆ କରି ଫେର ଆଣିଛନ୍ତି ଆପଣ? ନାଇଁ ନାଇଁ ମୁଦ୍ଦା ତ ସବୁଦିନ କଣ୍ଟିନ୍ୟୁ କରିବା ଯେ କହୁଥିଲେ କି ଏ ମୁଦ୍ଦା ଉପରେ ଆମର ଆଲୋଚନା ହଉନଥିଲା କି ମୁଁ ଇସ୍ତଫା ଦେଇଥିଲି ମୋ କଥା କିଏ ଶୁଣୁନଥିଲେ ଯେହେତୁ କ୍ୟାମ୍ପେନିଂ ଉଠାଇଥିଲେ। ମୁଁ ଫାଷ୍ଟ କହିଲି ମୋର ନିର୍ବାଚନ ତ୍ରୁଟି ରହୁଥିଲା ନିର୍ବାଚନୀ ମ୍ୟାନେଜମେଣ୍ଟରେ ମ୍ୟାନେଜମେଣ୍ଟ ପରିଚାଳନାରେ ଏଇଟା ତାର ଅଂଶବିଶେଷ ବିଭିନ୍ନ ସମୟରେ ଏଇ ଜିନିଷ ସବୁ ବି ଆମକୁ ଜୋର ଦେଇକି ମାନେ ଲୋକଲୋଚନରେ କହିବା କଥା ସେଇଟା କହୁଥିଲି। ଆଉ ଏଇଟା ଆଲୋଚନା ହେଉନଥିଲା ତ ମୁଁ ସେମିତି କହୁନି, ଆଲୋଚନା ହେଉଥିଲା କିନ୍ତୁ ଯେଉଁ ପରିମାଣରେ ହେବା କଥା ଲୋକଙ୍କୁ ଯେଉଁ ମେସେଜ ଯିବା କଥା ସେ ମେସେଜଟା ଆମେ ଦେଇପାରୁନଥିଲୁ। ଏବେ ଆପଣ କନଫିଡେଣ୍ଟ ଅଛନ୍ତି କି ସବୁ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ସେଥିରେ କୌଣସି ସନ୍ଦେହ କଂଗ୍ରେସ ଇଏ ନାଲଟା କହିଦିଅ ନିର୍ବାଚନୀ ମୁଦ୍ଦା ଯୋଉ କହୁଥିଲେ କ୍ୱେଶ୍ଚନ ଗଲା ତ ଅଲଗା କ୍ୱେଶ୍ଚନ ସାର, ନିର୍ବାଚନୀ ମୁଦ୍ଦା ଯୋଉ କହୁଥିଲେ ଆପଣମାନେ ନିଜ ମୁଦ୍ଦା କହିଲେ ଏବଂ କଂଗ୍ରେସ ଆଉ ବିଜେପିକୁ ଟାର୍ଗେଟ୍ କଲେ, କଂଗ୍ରେସ କହୁଛି ମାନେ ବିଜେପି ଆଉ ବିଜେଡ଼ିକୁ ଟାର୍ଗେଟ୍ କଲେ, ବିଜେପିକୁ ଆପଣ କହିଲେ କି ବାହାର ଅଞ୍ଚଳ ଲୋକ ଝାଟୁଡ଼ାର ଲୋକଙ୍କୁ ସେ ବିରୋଧ କରିଥିଲେ ନିଯୁକ୍ତି ପାଇଁ, ଆଉ ବିଜେଡ଼ିକୁ କହିଲେ କି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ଯାଇଛି, ତ କ'ଣ ଦେଖିକି ଏଇ ଜିନିଷଟା କହୁଛନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତି ବିଜେଡ଼ି ଶାସନରେ ଭୁଶୁଡ଼ି ଯାଇଛି, ଆଉ ଟଙ୍କଧର ତ୍ରିପାଠି କେବେ କହିଥିଲେ କି ଝାରସୁଗୁଡ଼ା ନିଯୁକ୍ତି? ମୁଁ ବାରମ୍ବାର କହୁଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ, ଏଠି ଅନେକ ସମସ୍ୟା ରହିଛି, ଅନେକ ଇସ୍ୟୁ ରହିଛି, ଅନେକ ଲୋକଙ୍କର ସମସ୍ୟା ରହିଛି। ଆପଣ ସବୁଠୁ ବଡ଼ ସମସ୍ୟା ହେଲା ଏଠି ବିସ୍ଥାପିତ ସମସ୍ୟା, ଆମର ଯେଉଁ ବେକାରୀ ସମସ୍ୟା, ଏବଂ ତା'ଠୁ ବଡ଼ ସମସ୍ୟା ହେଲା ଆମର ଯେଉଁ ଏନ୍ଭାରମେଣ୍ଟର ଯେଉଁ ପ୍ରଦୂଷଣର ସମସ୍ୟା। ଆଜ୍ଞା ଗୋଟେ କଥା କୁହନ୍ତୁ, ଭଗବାନ ଦୁଇଟା ଜିନିଷ ମାଳିଆ ଦିଅନ୍ତି, ଗୋଟେ ହେଲା ଜଳ ଆଉ ଗୋଟେ ହେଲା ବାୟୁ, ଜଳ ବାୟୁ ଏ ଦୁଇଟା ଜିନିଷ ମାଳିଆ ଦିଅନ୍ତି ଯେ ଆମେ ବିଶୁଦ୍ଧ ଜଳ ଟିକେ ପିଇବା ଆଉ ଶୁଦ୍ଧ ପବନ ଟିକେ ନିଶ୍ୱାସ ପ୍ରଶ୍ୱାସ ନେବା, ସେଟା ଆଜି ପରିଶୋଧ ହେଇଯାଇଛି। ଯେଉଁଭଳି ଭାବରେ ଆସ ପକେଇ ଦେଉଛନ୍ତି, ଯେଉଁଭଳି ଭାବରେ ଆମର ବିଷାକ୍ତ ପାଣି ପ୍ରିନ୍ସ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ମେନ୍ ରୋଡ୍ ଷ୍ଟେସନ୍ ଚୌକ ଝାରସୁଗୁଡ଼ା। ଭିଜିଟ୍ ଫର୍ କମ୍ଫର୍ଟେବଲ୍ ଷ୍ଟେ ଆଣ୍ଡ କ୍ୱାଲିଟି ଫୁଡ଼।